हेलो गाइस, वेलकम टू बैक न्यू वीडियो पे आमर यूट्यूब चैनल स्वागत अपन मन के आउ इडा हला बेसी तो हंदा ब्लॉग वीडियो इडा जेसु केसिंगा जेनि हमर सान भाई पडुसला तो गाइस आज छु तो चलो देखमा केनता केसिंगा ने इडा सब बुली छु फेर देखामु आके तो अजीत भाई नै न तो अजीत थिलो आर मजा लागै छै ता हेलो आउ चिंटीटा बसी छत आम पचाड़े बस थी तो यहाँ जोचू सब जो पचाड़े बस ये देखि पारुथबे एटा बीच कमर डंगर तो खूब भल दिशुचे सो ब्यूटीफुल गच मन फिर भल लगुचे देखवार काजी आम पहुँची ओमाटर कुकुरा फार्म देखिपार पेट्रोल पंप हिचे नुआ कि कुकुरा फार्म तो ओमाटर यहाँ कुकुरा फार्म देखु थे बहुत बड़ अच्छे आउ देख पूरा कम गला तो खूब दुर्गंडी बड़ा तो यहाँ आम ओमाट छक पाखापाखि पहुँची गनु रमा छक पहुँची जाए जी क्या आमर फैमिली सब आनी जाइ थी नुह सब मोर मामा मैंने फिर जाइले सब मई मैंने फिर जाइले ये सब बसुस तो खासली कैसिंगा के पहुँची गनु ना
ତ ହେଆଡ଼େ ପାର୍କ ଯାଇ ହେସି, ଏଟା ପାର୍କ ଦେଖାଯାଉଥିବା, ଏଟା ପାର୍କ ଯେନ୍ ହଲଦିଆ ହଇଆଡ଼େ ଏଇ ରାସ୍ତାନେ ପାର୍କ ଯାଇ ହେସି। ଏବେର ପହଞ୍ଚି ଗନୁ ନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେସିଙ୍ଗା, ଶ୍ରୀରାମ ବିହାର, କଳାହାଣ୍ଡି, ଏଇଟା ସେ ସ୍କୁଲ। ତ ଇଆଡ଼େ ଗାର୍ଡିଆନ ଅଛେ, ପାର୍କ ଭଳିଆ ସିଷ୍ଟମ କରାଯାଇଛେ। ପହଞ୍ଚି ଗନୁ ସରସ୍ୱତୀ ବିଦ୍ୟା ମନ୍ଦିର। ଏବେ ଏଇଟା ଭୟ ସବୁ ମାମା ମନେ ଅଛ ପହଞ୍ଚି ଯାଇଛି ବର୍ତ୍ତମାନ ସରସ୍ୱତୀ ବିଦ୍ୟା ମନ୍ଦିର। ଆଉ ଦେଖିପାରୁଥିବେ ଏଇଟା ଦେଖ ମୁଁ ଯାଉଛୁ, ଚାଲ ସେ ଭେଟ ପାଖରେ ଯିବା। ସବୁ ଆସୁଛନ୍ ମାମା ମେଇମାନେ ମୋଟା ସୁରେଶ ପୁଚି ଯିବି କବିତା କେନ୍ତା ଲାଗୁଛେ, ଭଲ ଲାଗିଛେ? ଇଟା ଯାଉଛ କବିତା ଚିନ୍ତୁ, ହ ହ ହ ହ ପଢ଼ନି ଦେଖ ମୁଁ କେନ୍ତା ପଢ଼ୁଛେ। ଏ ସବୁ ଆସୁଛୁ ଯାଉଛୁ ଆସ। ହେ ଗାଇସ୍, ତ ଏଇଟା ଭାଇ ଭିଭର ସନ୍କେ ହାଇ ଟିକେ କରିଦେ, ଉଷତ ହଉଛେ ଉଷତ ହଉଛ ରେକର୍ଡ ରଖିଦେ। ତୁ କାଁ କରବୁ, ଖାଲି ଆମର ପେଜ ପିଲା ଯଦି ପଢ଼ୁଛୁ ତୁ ତାହେଲେ ରେକର୍ଡ ହେଇଯାତା। ଇଏ ତାରଟା ଇନେ ତ ଶିଶୁ ଲିଡ଼ୁ ଇନେ ତ ଶିଶୁ କହିଦେ ତାର ବୁକ୍ ମାନେ ଏ ହିଷ୍ଟ୍ରି ବୁକ୍ ଧରିଛ ଆମର କାଜି ଖୁବ ଦରକାର। ହିଷ୍ଟ୍ରି ହିଷ୍ଟ୍ରି ଆଉ ଓଡ଼ିଆ, ହଁ ହିଷ୍ଟ୍ରି ଆଉ ଓଡ଼ିଆ ଯେନ୍ତା କଲେ ଫେର ଧରିଥା। ତୁ ଏଇଟା ଦେଖିପାରୁଥିବେ ସବୁ ହଷ୍ଟେଲ, ହଷ୍ଟେଲ ଲାଇଫ ଖୁବ ମଜା ଲାଗ୍ସି ଇଆଡ଼େ ୟାର। ତ ଖୁବ ଯେନ୍ ହଷ୍ଟେଲ ଲାଇଫ ଯାଇଛେ ସେ ଜାଣିଛେ ଖୁବ ମଜା, ଏତେ ମଜା କହିଲେ କହିଲେ ସରେ ଆଉ ଲାଇଫଟା ବୋଲେ ହାଇସ୍କୁଲ ଲାଇଫ ହିଁ ବେଟର। ଯୋଗେଶ ଦା ଗୋଟେ ବନେଇଥିଲେ ଜଗନ୍ନାଥ ମସ୍କା ରାଣ୍ଡି ସେଦା ଖୁବ ଭଲ ଆର୍ଟ ଗୋଟେ ଯୋଗ ସେଟା ବନେଇଥିଲି। ସବୁ ଚାଷ କରିଛ ମଗା ମେଗା ପାଣି ନଡ଼ିଆ ଗଛ ଗୋଟେ ଏସବୁ ଚାଷ କରିଛ ଧାନ ହେଇଥିବା ଦେଖିପାରୁ। ଏଇ ଚଷମା ଲଗେ ସର ଆଣିଲା ନା ଦେଖୁଛ ତ ହେଲେ ବହୁତ ମଜା ଲାଗ ଦେଖା କରେ।
ସାବୁଲ ଆସ ଆସ ସାବୁଲ ସାବୁଲ ଦେଖ ସାବୁଲ ଗୋଟେ ଦେଖ ଗୁରୁ ଫଟୁ ନେବା ଫଟୋ ମାନେ ହଉଛ ଭିଡ଼ିଓ ଫେର୍ ହେଉଛି ଆର ଏଇଟା ଫେର୍ ହେଉଛି ଚାଲ ଏଇଟା ସବୁ ପଢ଼ିପାରୁଥିବେ ଲେଖାଯାଇଛି ନୀତିବାଣୀ ନୀତିବାଣୀ ଯେନ୍ଟାକି ଆମର ଏମ୍ ସ୍କୁଲ୍ ନେ ଲେଖାଯାଇଥିଲା ଆଉ ହାଇସ୍କୁଲ୍ ଜୟ ଗଣେଶ ଏସବୁ ଉପର କେ ଯାଇଛ ଉପର କେ ଆମ ମାମା ଆସିଛ ଉପର କେ ସୋ ବ୍ୟୁଟିଫୁଲ କେସିଙ୍ଗା କେସିଙ୍ଗା ଏଇଟା କାଣା ଯେ ଦେଖୁଛ ରେ ଏଇଟା କାଣା ଦେଖୁଛ ଫଟୋ ହେବ ଉପରେ ସବୁ ଫଟୋ ହେଇସାରିଲା ଏବେ ଦୁଇଶହ ସବୁ ଦେଖି ଦେଖା ବୁଲି ବୁଲା ଫଟୋ ହଉଛ କି ଫଟୋ ଚାଲିଛେ ସବୁ ଯେଉଁ ହେସିନ୍ ମସ୍ତ ଦିଶୁଛି ତ ସିନ୍ ବହୁତ ଭଣି ଆସୁଛେ ଆଉ ଇଏ ଚିଣ୍ଟୁ ଆସୁଛେ ଭା କେନ୍ତା ଲାଗୁଛେ କେନ୍ତା ଲାଗୁଛେ ଆମର ଭିଗ ସଙ୍ଗୀ ଟିକେ ଗୁଟେ କହୁଛେ ଭଲ ଲାଗୁଛେ ତ ସେଟା ସେ ଭାଇମାନେ ପୁରା ଧୁମାଲ କରିଦେଉଛ ତ ଆଉ କାଣା ଗୋଟେ ଭେଜିବାର ଆଜି ଫେର ବାହାରିଲେନ ହଷ୍ଟେଲ୍ ଲାଇଫ୍ରେ ବହୁତ ଇଟା ଟଏଲେଟ୍ ମାନେ ଅଛେ ପୁରା ସିନ୍ ଦେଖୁଥିବେ କେନ୍ତା ଆସୁଛେ ପୁରା ସନ୍ ତ ଇଆଡ଼େ କେସିଙ୍ଗା ଟାଉନ୍ ଆଉ ଇଆଡ଼େ କେସିଙ୍ଗା ଟାଉନ୍ କେବେ ଆଇବେ ଦେଖ୍ବେ ଆଉ ପାହାଡ଼ ହେତା ତ ବହୁତ ମଜା ଲାଗ୍ଲା ଇଟା ବୁଲ୍ବାର କାଜି ମୁହଁ ମାନେ କଲିଆ କଲିଆ ପଡ଼ି ସାରିଲାନ ଖରା କାଜି ଦେଖୁଛ କେନ୍ତା ସେ ଦେଖ କି ପ୍ଲାନ୍ ପିଲାମାନଙ୍କର ବୁଦ୍ଧି ବୋଲେ ଏକ ନମ୍ବର ଯେତେବେଳେ ମୁଇଁ ଫେର ପଢ଼ୁଥିନି ମୋର ଫେର ହେନ୍ତା ଦିମାଗ ଥିଲା କେନା ଏନୁକା ଯାଇସି ତ ଦେଖୁଛ ତ ଦେଖ ପୁରା ଖେଇ ଖେଇକି ନେଲେ ରଖିଛ ଯେନେ ଖୁଛ ସେନେ ଏକା ରଖୁଛ ପୁରା ମଜା ଲାଗ୍ସି କେନା ଲାଗୁଛି ହପ୍ ଏଇଟା ହେଇଯାଇଛେ ଖାଉଛ ତାର ଏଇଟା କରୁଛ ଲାଷ୍ଟରେ ବୋଲିଛ ତ ଆମେ ଏଇଟା କୁଲର ଏଇଟା ବୋଧେ ମୋତେ ଯାହା ଲାଗୁଛି କୁଲରକେ 30 ବର୍ଷ ତଳଟା କାଇଁଯେ ବୋଧେ 30 ବର୍ଷ ତଳଟା ଯେ ହନୁମାନ ଜ୍ଞାନ ଗୁଣ ସାଗର ଏଇଟା ଏଡ଼େ ଥାନ୍ତି ଦେଖୁଛ ଦର୍ପଣ କା କରବ ଜମା ନାହିଁ କିଆ ଜମାନା ଏଇ ସାର୍ଟଟେ ପଡ଼ିଛେ ଦେଖୁଛ ଆଜି ଲାଷ୍ଟ ଡେ ବୋଲି ନା କେନ୍ତା ଲେଖିଛ ଯେନ୍ତାକି ଆମର ହାଇସ୍କୁଲ ଆମେ ଲେଖିଥିନୁ ଲାଷ୍ଟ ଦିନେ ଖୁବ ମିସ୍ ଲାଗୁଛି ଆଜି ମୋର ହାଇସ୍କୁଲ କଥା ବହୁତ ମନେ ପଡ଼ୁଛି ପୁରା ଖୁବ ପିଠା ଲାଗ୍ବା ଲେଟ୍ ଆର ଆଇବ କେ ନାଇଁ ଆସ ନରେ ତମେ କେନ୍ତା ଆରୁ
ଟିକେ ହାଏ ଟିକେ କର ଏଗାର ଟା ଆମର ଭାଇ ଗୋଟେ ଖୁବ୍ ଭଲ କ୍ରିକେଟ ଏକ ନମ୍ବର ଖେଳୁଛ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ପରେ ତ କେନ୍ତା କେନ୍ତା ଏକ୍ଜାମ୍ କେନ୍ତା ହେଇଛେ ଭଲ ହେଇଛେ ଭଲ ହେଇଛେ ତ ଆଇବା ତ 90-95 ମୁଇଁ ଭିଡ଼ିଓ କରୁଛି ମଜବୁରୀ ତ କାଲି ତମେ ଆଇବ ହେନ୍ତା ନମ୍ବର ତୋର ଏଇ ରଖିଥିବା ଚାଲିଲେ କଥା ହେଇନି ଆର୍ ମୁଇଁ ଜଣେଇଲୁ ସବୁ ଗଜେ ସରାଲେ ନ ସେଇଟି ଗୋଟେ ଖୁବ୍ ଭଲ ତ ଯିବାର ପଡ଼ୁଛି ଚାଲ ଅନ୍ଧା ହେଇଯାଇଛେ ଆରେ ପାଣି ଏଇଟା ଦେଖ ଡେରେ କାଁ କରୁଛ ବହିଟା ସେଫ୍ ୱାଟର୍ ସେଫ୍ ଲାଇଫ୍ ପାଣିକେ ତମେ ହେଟା କରୁଛ ଭଲ କାମ କରୁଛ କି ଏମିତି ନା ପୁରା ଏମିତି ନା ଇବାଟେ ଦେଖ ଇବାଟେ ହେଲା ଅପର୍ମୀ ଅପର୍ମୀ ଭିଡ଼ିଓ କରାଯାଇଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମସ୍ପ୍ରଭା ନିମ୍ନ ଗୁରୁ ମେ ଦେବ ସର୍ବକାଳେ କାଁ କାଁ ଫଟୋ କରିଦେମି ହଁ ଚାଲ ହେବ ଟିକେ ହଁ ଚାଲ ହଁ ହେଲା ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିଲେ ତାହେଲେ ଲାଇକ୍ ସବସ୍କ୍ରାଇବ୍ ଏବଂ ସେୟାର କରନ୍ ଏବଂ ଆର୍ ଯେନ୍ମାନେ ନୂଆକିନା ଆସୁଛନ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆର୍ ଏନ୍ତା ଏନ୍ତା ଭଲ ଭିଡ଼ିଓ ଦେଖ୍ବାର୍ ଲାଗି ପାଇବେ ତ ଏଇଟା ପାର୍ଟ ୱାନ୍ ଏଇଟା ହେବା ତ ଆଗ୍କେ ପାର୍ଟ ଟୁ ଅଛେ କେନ୍ତାକିନା ସୁପିଂ କରିଛୁଁ ପାର୍କ ଯାଇଛୁଁ ସେଟା ସବୁ ଦେଖିପାରିବେ ଯଦି ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଜୟ ଜଗନ୍ନାଥ